ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବ ଜୀଉ। କେନ୍ଦ୍ରାପଡ଼ା ମାଟିରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଏଥିସହିତ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ବୃକ୍ଷବନ୍ଧୁ। ମୁଁ ଆପଣମାନଙ୍କର ପ୍ରିୟ ସୁଭାଷ ନନା ବା ସୁଭାଷ ଚନ୍ଦ୍ର ଶତପଥୀ। ଆଜି ମୁଁ ଆପଣମାନଙ୍କୁ ଏ ବୃକ୍ଷବନ୍ଧୁ କାର୍ଯ୍ୟକ୍ରମରେ ଏମିତି ଏକ କଥା କହିବି ଯେ ଆପଣମାନେ ଦେଖନ୍ତୁ, ଆମେ ପରିଶ୍ରମ କରିକିରି ଯେଉଁଠି ଗଛ ଲଗାଉଛେ ସେଠି ଗଛ ହେଉନି। ମୁଁ ଏମିତି 4-5 ମନ୍ଦା ତାକୁ ମାଟି ଖୋଳିକିରି କଖାରୁ ମଞ୍ଜି ପୋତିଲି, ପାଣି ଦେଲି, ସେଥିରେ ଖତ ଦେଲି, କିନ୍ତୁ ଆପଣମାନେ ବିଶ୍ୱାସ କରିବେ ଯେ ସେଥିରେ ଗଛଟି ବି ଉଠିଲାନି। ଏମିତି ମାସ ମାସ ଚାଲିଲା। ମୁଁ ଚାହିଁଛି କେଉଁଦିନ ଗଛ ବାହାରିବ, ସେଥିରୁ ଗଛ ହିଁ ହେଲାନି। ମାଟିର ଦୋଷ କି ମଞ୍ଜିର ଦୋଷ କି ମୋ କର୍ମର ଦୋଷ କି ଭାଗ୍ୟର ଦୋଷ, ମୁଁ କହିପାରିବିନି। କିନ୍ତୁ ଏଠି ଦେଖନ୍ତୁ, ଗୋଟେ ଗଛ ଆମର ଏମିତି ବାଡ଼ିରେ ଉଠିଥିଲା। ମୁଁ କୌଣସି ପ୍ରକାର ଯତ୍ନ ନେଇନି, କେବଳ ପାଣିଟା ଆମର ଏଠି ମଝିରେ ମଝିରେ ହାତ ମୁହଁ ଧୁଆ ହୁଏ, ଟିକେ ପାଣି ତା ମୂଳରେ କେତେବେଳେ କେମିତି ଦିଆ ହୁଏ ଗଛଟି ଉଠିଲା ପରେ। ଦେଖନ୍ତୁ, ସେ ଗଛ ଉଠିକିରି ଯେତେବେଳେ ଟିକେ ମାଡ଼ିବାକୁ ଆରମ୍ଭ କଲା, ମୁଁ କହିଲି ଗଛଟା କାଳେ ହେବ କି, ତେଣୁ ଦୁଇଟା କେବଳ କଣି ପୋତି ଦେଇଥିଲି, ବାଉଁଶ କଣି। ଦେଖନ୍ତୁ, ଆଜି ସେ ଗଛରେ ଦୁଇଟି ଫଳ ଫଳିକିରି ବର୍ତ୍ତମାନ ପାଚିଛନ୍ତି। କଖାରୁ ଗଛରେ କେମିତି ସୁନ୍ଦର ଭାବରେ କଖାରୁ ପାଚିଛନ୍ତି। ତେଣୁ ମୁଁ ଚିନ୍ତା କଲି, ମୁଁ କହିଲି ମୋର ପ୍ରିୟ ବୃକ୍ଷବନ୍ଧୁର ଯେଉଁ ମାନେ ଅଛନ୍ତି, ମୋର ବନ୍ଧୁମାନେ, ଫେସବୁକ୍ର ବନ୍ଧୁ ବା ୟୁଟ୍ୟୁବ୍ର ଯେଉଁ ବନ୍ଧୁମାନେ ଅଛନ୍ତି, ତାଙ୍କୁ ଟିକେ ଦେଖେଇବି। ଦେଖନ୍ତୁ, ଉଠା ଗଛରେ କେମିତି ଫଳ ଫଳିଛି, କେଡ଼େ ସୁନ୍ଦର କଖାରୁ। ଆପଣମାନେ ଦେଖନ୍ତୁ, କଖାରୁ ବର୍ତ୍ତମାନ ପାଚି ଯାଇଛି, ତେଣୁ ତାକୁ ମୁଁ ସଂଗ୍ରହ କରୁଛି, କାଟିଲି। କଥା ହେଉଛି, ଆମେ ଲଗେଇଥିଲେ ହେଲାନି, କିନ୍ତୁ ଉଠିକିରି ଗଛ ଆପେ ଆପେ ଆମକୁ ଏ ଫଳ ଦେଇଛି, ତେଣୁ ଏ ଗଛ ପାଖରେ ଆମେ ଋଣୀ। ଆଉ ଗୋଟେ କଖାରୁ ମଧ୍ୟ ହେଇଛି, ସେ ତଳେ ହେଇଥିଲା, କାଳେ ମାଟି ଲାଗିବ, ପାଣି ଲାଗି ପଚିଯିବ, ମୁଁ ତାକୁ ଜରି ଦେଇଥିଲି ତା ତଳେ। ସେ କଖାରୁଟି ମଧ୍ୟ ହେଇ ଦେଖନ୍ତୁ, ତଥାପି ସେ ତଳେ ଯେହେତୁ ରହିଥିଲା ଏଇଭଳି ହେଇଛି। ଏ କଖାରୁଟି ମଧ୍ୟ ପାଚି ଯାଇଛନ୍ତି, ବର୍ତ୍ତମାନ ଆକୁ ମଧ୍ୟ ମୁଁ କାଟୁଛି। ବର୍ତ୍ତମାନ ଆମର ଦୁଇଟି କଖାରୁ ସଂଗ୍ରହ ହେଇଗଲେ। ଦେଖନ୍ତୁ, ଏଥିରୁ ଏଇ ଗଛ ଆମକୁ 5-6ଟି ଫଳ ଦେଇଥିଲା। ଦୁଇଟା ଖଣ୍ଡେ ବଡ଼ ବଡ଼ କଷି ମାଙ୍କଡ଼ ଖାଇଗଲେ, ଗୋଟେ ଫଳ ଏମିତି କ'ଣ ପଚିକି ନଷ୍ଟ ହେଇଗଲା, ତାପରେ କିଛି ଫଳ ବି ଶୁଖିଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ଆମେ ଦୁଇଟା ଫଳ, ଭଲ ଫଳ ଅମଳ କରିଛୁ, ପାଚିଲା କଖାରୁ। ଆପଣମାନଙ୍କୁ ଟିକେ ଦେଖାଉଛି, ତେଣୁ ଆପଣମାନେ ଦେଖନ୍ତୁ, ଗଛ କେବେ ଋଣୀ ରହେ ନାହିଁ, ବୃକ୍ଷ ତା ଋଣ ପରିଶୋଧ କରେ ସବୁବେଳେ। ତେଣୁ ଆପଣମାନଙ୍କୁ ଅବସର ସମୟ ଆପଣଙ୍କୁ ମିଳୁଛି, ଆପଣ ସମୟକୁ ନଷ୍ଟ ନ କରି ବାଡ଼ିରେ ଗଛଟିଏ ଲଗାନ୍ତୁ, ବା ଯଦି ଗଛଟିଏ ଉଠିଛି, କେଉଁଠି ଗୋଟେ ଗଛ ଉଠିଛି, ତାର ଯତ୍ନ ନିଅନ୍ତୁ। ନିଶ୍ଚୟ ଗଛ ଆପଣଙ୍କୁ ଫୁଲଟିଏ ଦେବ ବା ଫଳଟିଏ ଦେବ, ବା କଖାରୁ ଗଛ ଭଳି ଗଛ ହେଲା ଆପଣ ତାର ଡଙ୍କ ପତ୍ରକୁ ଶାଗ ଭାବରେ ଖାଇପାରିବେ। କିଛି ନହେଲେ ଯଦି ବଡ଼ ଗଛ ଲଗାଇବେ, ତା ଛାଇ ଟିକେ ଆପଣ ପାଇବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଦୟାକରି ଏ ବୃକ୍ଷବନ୍ଧୁ କାର୍ଯ୍ୟକ୍ରମ କେମିତି ଆଗକୁ ଯିବ, ସେଥିପାଇଁ ଯଥେଷ୍ଟ ପରିମାଣରେ ଯଥାସାଧ୍ୟ ଆପଣ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ନମସ୍କାର।